ନମସ୍କାର, ମୁଁ ରଜତ। ଆଜି ମୋର ସେକେଣ୍ଡ ଯେଉଁ ଜେନେରାଲ ଆୱାରେନ୍ସ ଭିଡ଼ିଓ, ଆପଣ ଫାର୍ଷ୍ଟ ପାର୍ଟରେ କହିଥିଲି ଆପଣଙ୍କର ଯେଉଁ ଆମର ନ୍ୟାସନାଲ ପାର୍କ ଥିଲା, ସେଥିରୁ 2 ମାର୍କ କୋଶ୍ଚିନ୍ ନିଶ୍ଚିତ ରୂପେ ଆସେ ଏକ୍ଜାମରେ। ଏବଂ ଆଜି ହେଉଛି ମୁଁ ଆପଣଙ୍କୁ କହିବି ଫେମସ୍ ନେମ୍ ଅଫ୍ ସିଟିଜ୍, କେଉଁ ସିଟିର ଫେମସ୍ ନାଁ କ'ଣ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। 2 ମାର୍କ 3 ମାର୍କ କୋଶ୍ଚିନ୍ ଯାହା ବି ହେଲେ ଆସେ ଏଥିରୁ। ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ଫାର୍ଷ୍ଟ ଯିବା ବାଙ୍ଗଲୋର ପାଇଁ। ବାଙ୍ଗଲୋର ଗୋଟେ ସିଟି ଯାହାକି ତା'ର 4-5ଟା ନେମ୍ ଅଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ଏଇ କୋଶ୍ଚିନ୍। ବାଙ୍ଗଲୋର ହିଁ ବହୁ ଜାଗାରେ ବାଙ୍ଗଲୋର ହିଁ କୋଶ୍ଚିନ୍ ଆସିଥାଏ। ଦେଖ ସେ ହେଉଛି ବାଙ୍ଗଲୋର ସିଟିଜ୍, ଏମିତି କୋଶ୍ଚିନ୍ ପଚାରିବ। ଗାର୍ଡେନ୍ ସିଟି ଅଫ୍ ଇଣ୍ଡିଆ, ଇଣ୍ଡିଆର ଗାର୍ଡେନ୍ ସିଟି କିଏ, ଆପଣ କହିବେ ବାଙ୍ଗଲୋର। ଇଲେକ୍ଟ୍ରୋନିକ୍ ସିଟି ଅଫ୍ ଇଣ୍ଡିଆ, ବାଙ୍ଗଲୋର। ସିଲ୍କର ଭ୍ୟାଲି ଅଫ୍ ଇଣ୍ଡିଆ, ବାଙ୍ଗଲୋର। ସ୍ପେସ୍ ସିଟି ଅଫ୍ ଇଣ୍ଡିଆ, ବାଙ୍ଗଲୋର। ଇଏ ହେଉଛି 4ଟା ନାଁ ନେମ୍ ବାଙ୍ଗଲୋର ରହିଲା, ଠିକ୍ ଅଛି, ଏମିତି କୋଶ୍ଚିନ୍ ପଚାରିବ। ତାପରେ ଆନ୍ଧ୍ରପ୍ରଦେଶ, ଏକ୍ ବଲ୍ ଅଫ୍ ଏସିଆ, ଏସିଆର ଏକ୍ ବଲ୍ କିଏ, ଆନ୍ଧ୍ରପ୍ରଦେଶ। ରାଇସ୍ ବଲ୍ ଅଫ୍ ଇଣ୍ଡିଆ, ସେମ୍ ରାଇସ୍ ବଲ୍, ଏକ୍ ବଲ୍, 2ଟା ହେଉଛି ଆନ୍ଧ୍ରପ୍ରଦେଶ ନେମ୍କୁ ଆପଣ କରିପାରିବେ, ଠିକ୍ ଅଛି। ତାପରେ ମୁମ୍ବାଇ, ମୁମ୍ବାଇ ନାମ କ'ଣ ଦେଖିବା, ଗେଟ୍ ୱେ ଅଫ୍ ଇଣ୍ଡିଆ, ମୁମ୍ବାଇ ମଧ୍ୟ ଗେଟ୍ ୱେ ଅଫ୍ ଇଣ୍ଡିଆ ବୋଲି କହନ୍ତି। ଆଉ ଗୋଟେ ଲ୍ୟାଣ୍ଡ ଅଫ୍ 7 ରିଭର୍ସ, ମୁମ୍ବାଇ ମଧ୍ୟ ଲ୍ୟାଣ୍ଡ ଅଫ୍ 7 ରିଭର୍ସ ବୋଲି କୁହନ୍ତି। ତାପରେ ଦେଖ ଲ୍ୟାଣ୍ଡ ଅଫ୍ 5 ରିଭର୍ସ କହନ୍ତି ପଞ୍ଜାବକୁ, ମୁମ୍ବାଇ କୁହନ୍ତି ଗେଟ୍ ୱେ ଅଫ୍ ଇଣ୍ଡିଆ। ଅହମ୍ମଦାବାଦ କ'ଣ କୁହନ୍ତି, ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ, ମାଞ୍ଚେଷ୍ଟର। ଦେଖନ୍ତୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଅହମ୍ମଦାବାଦ ସିଟିକୁ କହନ୍ତି। ଅମ୍ବିତେଶ୍ୱର ସିଟିକୁ କହନ୍ତି କ'ଣ ନା, ସିଟି ଅଫ୍ ଟେମ୍ପୁଲ, ଯେଉଁଠିକି ବହୁତ ଗୁଡ଼ିଏ ଟେମ୍ପୁଲ ଅଛି ଆମ ଇଣ୍ଡିଆର। ଅମ୍ବିତେଶ୍ୱର ପଞ୍ଜାବର ଯେଉଁ ସିଟି ଅଛି ତାକୁ କହନ୍ତି ସିଟି ଅଫ୍ ଟେମ୍ପୁଲ। ଆମ ଭୁବନେଶ୍ୱରରୁ କ'ଣ କୁହନ୍ତି, ଟେମ୍ପୁଲ ସିଟି, ଆପଣ ସବୁ ଜାଣିଛନ୍ତି ଭୁବନେଶ୍ୱରରୁ ଟେମ୍ପୁଲ ସିଟି କୁହନ୍ତି। କୋଏମ୍ବତରୁ କୁହନ୍ତି କ'ଣ, ମାଞ୍ଚେଷ୍ଟର ଅଫ୍ ସାଉଥ। ଦେଖନ୍ତୁ ଇଏ ହେଉଛି ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ, ହେଉଛି ଅହମ୍ମଦାବାଦ, ମାଞ୍ଚେଷ୍ଟର ଅଫ୍ ସାଉଥ କୁହନ୍ତି କୋଏମ୍ବତରକୁ, ଠିକ୍ ଅଛି। ଯେହେତୁ ଏଇଟା ସାଉଥ ସାଉଥ ଇଣ୍ଡିଆନ ଗୋଟେ ସିଟି ଅଛି, ତେଣୁ ସେ ମାଞ୍ଚେଷ୍ଟର ଅଫ୍ ସାଉଥ କୁହନ୍ତି କୋଏମ୍ବତର। ଜୟପୁରକୁ ସମସ୍ତେ ଜାଣିଛନ୍ତି ପିଙ୍କ ସିଟି କହନ୍ତି ଜୟପୁରକୁ। ଦିଲ୍ଲୀ କ'ଣ କହନ୍ତି, ସିଟି ଅଫ୍ ରାଲିଜ। ପାନିପାତକୁ କହନ୍ତି ସିଟି ଅଫ୍ ୱେଭର୍ସ। ପୁନେ କୁହନ୍ତି ଡେକାନ୍ କୁଇନ୍, ମନେକର ଡେକାନ୍ କୁଇନ୍ ଯଦି ଆସିଲେ ଆପଣ କେଉଁ ସିଟି, ଆପଣ ପୁନେ କହିବେ। ଡାଇମଣ୍ଡ ସିଟି, ଯେହେତୁ ଡାଇମଣ୍ଡ ବହୁତ ଗୁଡ଼ିଏ ଆମର ପ୍ରଡ଼କ୍ସନ୍ ହୁଏ ସୁରତରେ, ତେଣୁ ଡାଇମଣ୍ଡ ସିଟି ବୋଲି କୁହନ୍ତି। କାଶ୍ମୀରକୁ କୁହନ୍ତି ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଫଳ ଚାଷ ହୁଏ, ଯାହାକି ଆମର ଟୋଟାଲ ଡିପେଣ୍ଡ କରୁଛି ଟୋଟାଲ ଇଣ୍ଡିଆର 80% 70%, ଯାହାକି ଫ୍ରୁଟ୍ କାଶ୍ମୀରରୁ ଆଇଥାଏ। ତେଣୁ ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଇଣ୍ଡିଆର ଗୋଟେ ସୁଇଜରଲ୍ୟାଣ୍ଡ ବୋଲି କୁହନ୍ତି କାଶ୍ମୀରକୁ। ଜାମସେଦପୁର ଆପଣ ଜାଣିଥିବେ ଟାଟା ଷ୍ଟିଲ୍ ସିଟି, ଯେହେତୁ ଷ୍ଟିଲ୍ ପାଇଁ ଫେମସ୍ ସେଇଟା। କୋଲକାତା କୁହନ୍ତି ସିଟି ଅଫ୍ କାଷ୍ଟେଲ୍ସ, ସିଟି ଅଫ୍ କାଷ୍ଟେଲ୍ କହନ୍ତି, ଆଉ ମଧ୍ୟ ସିଟି ଅଫ୍ ବିଲ୍ଡିଂ କହନ୍ତି। କୋଲକାତାରେ ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ତେଣୁ ସିଟି ଅଫ୍ କାଷ୍ଟେଲ୍ ବା ସିଟି ଅଫ୍ ବିଲ୍ଡିଂ ମଧ୍ୟ କୋଲକାତାକୁ କୁହନ୍ତି। ଲକ୍ଷ୍ନୌ କ'ଣ କୁହନ୍ତି, ସିଟି ଅଫ୍ ନବାବସ୍, ରାଜା ମହାରାଜାମାନେ ସେଠି ବାସ କରୁଥିଲେ ଲକ୍ଷ୍ନୌରେ, ତେଣୁ ସିଟି ଅଫ୍ ନବାବସ୍ କୁହନ୍ତି ଲକ୍ଷ୍ନୌକୁ। ମଦୁରାଇ ଦେଖନ୍ତୁ, ମଦୁରାଇ ଯାହାକି ବହୁତ ଫେମସ୍ ପ୍ଲେସେସ୍ ଏବଂ ସେଠି ବହୁତ ଗୁଡ଼ିଏ ଫେଷ୍ଟିଭାଲ ସବୁ ହୋଇଥାଏ, ତେଣୁ ସିଟି ଅଫ୍ ଫେଷ୍ଟିଭାଲ କୁହନ୍ତି ମଦୁରାଇକୁ, ଠିକ୍ ଅଛି। ଏଇ ଥିଲା ଆମର ସିଟି ଅଫ୍ ଫେମସ୍ ନେମ୍, ସିଟି ଅଫ୍ କ'ଣ ଫେମସ୍ ନେମ୍, ଯାହାକି 2ଟା କୋଶ୍ଚିନ୍ ସିଓର ଆପଣଙ୍କ ଆସିବ, ଏତିକି ହିଁ ଏତିକି ଜାଗାରୁ ହିଁ କୋଶ୍ଚିନ୍ ଆସିବ, ଆଉ ବାହାରକୁ କୁଆଡ଼େ ପଡ଼ିବ ନା, ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଏହି ଭିତରେ ହିଁ କୋଶ୍ଚିନ୍ ଆସିବ, ମେନ୍ ମେନ୍ କୋଶ୍ଚିନ୍ ଯେଉଁ ଆସେ। ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେଉଁ ରହିଛି କେଉଁ ସିଟି କେଉଁ ରିଭର ଉପରେ ରହୁଛି, ଏଇଟା କନଫର୍ମ, ଯେମିତି ଆମର ରହୁଛି କଟକ ସିଟି ମହାନଦୀ ଉପରେ ରହୁଛି, ସେମିତି ଆମର କେଉଁ କେଉଁ ଷ୍ଟେଟର ସିଟି ମାନେ କେଉଁ କେଉଁ ରିଭର ଉପରେ ଅଛନ୍ତି, ଏଇଟା କୋଶ୍ଚିନ୍ ମଷ୍ଟ ଆସେ। ମୁଁ ଆପଣଙ୍କୁ କହିଥିଲି ମୋ ଜେନେରାଲ ଆୱାରେନ୍ସ ସେକ୍ସନରେ ଟୋଟାଲ କଭର କରିବି, ଆପଣ କିଛି ବାହାରୁ ପଢ଼ିବା ଦରକାର ନାହିଁ, ମୁଁ ଯେତିକି କଭର କରିବି ମୋ ଭିଡ଼ିଓରେ ଆପଣ ସେଇଟା ହିଁ ପଢ଼ନ୍ତୁ।
ସେଇଟା ସବୁ ଏକ୍ଜାମ୍ ଆପଣ ରିପ୍ଲାଏ ଦିଅନ୍ତୁ, ବ୍ୟାଙ୍କ ଦିଅନ୍ତୁ, SSC ଦିଅନ୍ତୁ, ଆଉ ସବୁ ଏକ୍ଜାମ୍ ଯେଉଁ ସେଇ ଏଇଥିରେ ହିଁ କ୍ୱେଶ୍ଚିନ୍ ଆସିବ। ମୋର 7-8 ଭିଡ଼ିଓ ଆପଣଙ୍କୁ କରିବି ପାର୍ଟ ୱାନ୍ ପାର୍ଟ ଟୁ କରିକିରି, ଆପଣ ସେଇ ପାର୍ଟ ୱାନ୍ ପାର୍ଟ ଟୁ ଦେଖନ୍ତୁ, ଜେନେରାଲ ଆପଣ ଯାହା ବି କ୍ୱେଶ୍ଚିନ୍ ଆପଣ ଅଛି ସବୁ ଆପଣ କ୍ଲିୟର୍ ହେଇପାରିବେ। ଠିକ୍ ଅଛି, ଧନ୍ୟବାଦ। ଏଇଥିଲା ଆପଣଙ୍କର ସିଟି ଅଫ୍ ଦ ଫେମସ୍ ନେମ୍। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଯାହା ବି ଦେବି ଆପଣ ତାହାକୁ ନିଶ୍ଚିତ ଦେଖନ୍ତୁ, ଏବଂ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ମାଇ ଚ୍ୟାନେଲ ଆଣ୍ଡ କ୍ଲିକ୍ ଅନ୍ ଯେଉଁ ଘଣ୍ଟି ଅଛି ତାକୁ କ୍ଲିକ୍ କରନ୍ତୁ। ଆପଣ ଯାହା ବି ନ୍ୟୁ ଭିଡ଼ିଓ ମୁଁ ଛାଡ଼ିବି ଡେ ୱାଇଜ୍ ଆପଣ ସବୁ ଆଗ ପାଇପାରିବେ। ଥ୍ୟାଙ୍କ ୟୁ, ହାଭ୍ ଏ ଗୁଡ଼୍ ଡେ।